ନମସ୍କାର ମତକୁ ସ୍ୱାଗତ କରୁଛି ମିଳିମା ଧର୍ମଶାଳାରେ ଚାଲିଛି ସୈତାନୀ ଶାସନ ଏକଥା ଆମେ କହୁନୁ ଏକଥା ଅଭିଯୋଗ କରିଛି କଂଗ୍ରେସ କାରଣ ଆଜି କଂଗ୍ରେସ ରଣହୁଙ୍କାର ଦେଇଛି ଧର୍ମଶାଳାରେ ଯେଉଁ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ଦାବିରେ ଯେଉଁଥିପାଇଁ ତହସିଲ ଅଫିସ୍ ମଧ୍ୟ ଘେରାଉ କରାଯାଇଛି ଏମିତି ବି ଚର୍ଚ୍ଚାରେ ରହିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯଦି ଆମେ ଦେଖିବା ଲଘୁ ଖଣିଜ ଦ୍ରବ୍ୟ ଚୋରି ଠାରୁ ଯେଉଁ ସଙ୍ଗୀନ ଅଭିଯୋଗ ରହିଛି ତାଠାରୁ ନେଇକି ମାମୁଁ ଭଣିଜା ଘାଇ ଭାଙ୍ଗିବା ପର୍ଯ୍ୟନ୍ତ ଲମ୍ବା ତାଲିକା ରହିଛି ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ତାଙ୍କ ଭିତରେ ପଛରେ ରହିଛି ଲମ୍ବା କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଯାହାକୁ ନେଇ କଂଗ୍ରେସ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି ତେବେ ଆଜିର ଏଇ ଯେଉଁ ରାଲି ଆଜିର ଏଇ ଯେଉଁ କଂଗ୍ରେସର ରଣହୁଙ୍କାର ପଛର କାରଣ କ'ଣ କାହିଁକି କହୁଛନ୍ତି କଂଗ୍ରେସ ନେତା କି ସୈତାନୀ ଶାସନ ଚାଲିଛି ଧର୍ମଶାଳାରେ ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ ରହିଛନ୍ତି ଇମ୍ରାନ ବର୍ତ୍ତମାନ କ'ଣ ଚାଲିଛି କଂଗ୍ରେସ ଯେଉଁ ସିଧାସଳଖ ଅଭିଯୋଗ କରିଛି କି ସୈତାନୀ ଶାସନ ଚାଲିଛି ଧର୍ମଶାଳାରେ ଏ ଅଭିଯୋଗ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ କାହିଁକି କଂଗ୍ରେସ ପକ୍ଷରୁ କୁହାଯାଉଛି ଏ କଥା ଦେଖନ୍ତୁ ନୀଳିମା ଧର୍ମଶାଳାରେ ବହୁ ଚର୍ଚ୍ଚିତ ବିଭିନ୍ନ ମାମଲା ସାମ୍ନାକୁ ଆସିଥିଲା ଖାସ କରିକି ଧର୍ମଶାଳା ତହସିଲଦାରଙ୍କ ବିରୁଦ୍ଧରେ ଯେ ବେଆଇନ ଖଣି କାରବାର ଏଠି ହେଉଛି ଲଘୁ ଖଣି ଉଦ୍ୟୋଗର ଯେଉଁ ବେଆଇନ କାରବାର ହେଉଛି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ଏବଂ ତା ସହିତ ଚୋରା କାରବାର କରାଯାଉଛି ସେଥିରେ ପ୍ରଶାସନ ନେତାଙ୍କ ସହିତ ତାଙ୍କର ସମ୍ପୃକ୍ତି ରହୁଛି ଏବଂ ତା ସହିତ ଯେଉଁ ଭୂମିହୀନ ଏ ଭୂମିହୀନମାନଙ୍କୁ ସଠିକ୍ ଭାବରେ ପଟ୍ଟା ପ୍ରଦାନ କରାଯାଉନାହିଁ ଏବଂ ସେମାନଙ୍କୁ ମଧ୍ୟ ଅନେକ ଅବ୍ୟବସ୍ଥାରେ ସେମାନେ ରହୁଛନ୍ତି ବୋଲି ଯାହାକି ଅଭିଯୋଗ କରିଛନ୍ତି ଧର୍ମଶାଳାର କଂଗ୍ରେସ ନେତ୍ରୀ ସ୍ମୃତି ରେଖା ପହି ଯାହାକୁ ସେ ଆଧାର କରିକି ପାଞ୍ଚ ଦଫା ଦାବି ନେଇକି ସେ ଏକ ବିଶାଳ ଶୋଭାଯାତ୍ରା ବାହାର କରିଥିଲେ ଧର୍ମଶାଳାର ଯେଉଁ ରହିଛି ମହୋତ୍ସବ ପଡ଼ିଆ ସେଠୁ ବାହାର କରିକି ସେ ସିଧାସଳଖ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଧର୍ମଶାଳା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଦୃଶ୍ୟ ଦେଖେଇବି ଏ ହେଉଛି ଧର୍ମଶାଳା ତହସିଲଦାରଙ୍କ କାର୍ଯ୍ୟାଳୟ ଏଠି ପୋଲିସ ଛାଉଣି କରାଯାଇଛି ସେମାନେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି ଯେହେତୁ ମୁଁ ଆଉ ଗୋଟେ ସବୁଠୁ ତାଜା ଚିତ୍ର ଦେଖେଇବି ଯେ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଯେଉଁ ରାଲି ଯେଉଁ ବିଶାଳ ଶୋଭାଯାତ୍ରା ବାହାରିଛି ସେ ଶୋଭାଯାତ୍ରା ବାହାରିକି ବର୍ତ୍ତମାନ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଛି ଏବଂ ସେ ଏହି କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାସ୍ଥଳ କରିଛନ୍ତି ସେ ସଭାସ୍ଥଳୀ ମାଧ୍ୟମରେ ଯେଉଁ ଯେଉଁ ଅଭିଯୋଗ ରହିଛି ଧର୍ମଶାଳା ତହସିଲଦାରଙ୍କ ବିରୁଦ୍ଧରେ ତାକୁ ନେଇକି ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି ସେକୁ ନେଇକି ସେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଏଠି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି ଯେଉଁମାନେ କ୍ଷତିପୂରଣ ପାଇନାହାନ୍ତି ଯେଉଁମାନେ ଭୂମିହୀନ ଅଛନ୍ତି ଯେଉଁମାନେ ବନ୍ୟା କ୍ଷତିପୂରଣ ପାଇନାହାନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଖାସ କରିକି ଯେଉଁ ଧର୍ମଶାଳା ତହସିଲଦାରଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ନେଇକି ମଧ୍ୟ ଏଠି ସାମ୍ନାକୁ ସେମାନେ ଲଢ଼ିଛନ୍ତି ଏବଂ ସେ ସିଧାସଳଖ ସେ ଅଭିଯୋଗ କରିଛନ୍ତି ଯେ ଏଠାକାର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଇସାରାରେ ସବୁ କାର୍ଯ୍ୟ ହେଉଛି ସବୁ କାର୍ଯ୍ୟ ଚାଲିଛି ଏବଂ ସେମାନେ ହିଁ ବିଭିନ୍ନ ସମୟରେ ତାଙ୍କ ଇସାରାରେ ସବୁ ହଳ ପିଠି କରାଯାଉଛି ଲୁଟ୍ ହେଉଛି ଯେଉଁମାନେ ଗରିବ ହେଉଛନ୍ତି ସେମାନେ ତାଙ୍କ ଅଧିକାର ପାଇପାରୁନାହାନ୍ତି ତାଙ୍କ ଅଧିକାର ପାଇଁ ସେମାନେ ବିଭିନ୍ନ ସଂଘର୍ଷ କରୁଛନ୍ତି ହେଲେ କୌଣସି ପ୍ରକାରର ଯେଉଁ ରହିଥିବା ଯେଉଁ ସହଯୋଗ ମିଳିବା କଥା ତାଙ୍କୁ ମଧ୍ୟ ମିଳିପାରୁନାହିଁ ଆମେ ସିଧାସଳଖ ଯିବା ସ୍ମୃତିରେଖା ପହଞ୍ଚିଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯେଉଁମାନେ ନେତା ଅଛନ୍ତି ଯେଉଁମାନେ ଅନ୍ୟ ଦଳର ଯେଉଁମାନେ ବା ଖାସ କରିକି ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବିସ୍ଥାପିତ ଅଛନ୍ତି ଯେଉଁମାନେ ଜମି ପଟ୍ଟା ପାଇପାରୁନାହାନ୍ତି ସେମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ତା ସହିତ ଯେଉଁମାନେ ନେତା ଅଛନ୍ତି ବା ନେତ୍ରୀ ଅଛନ୍ତି ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଅବସ୍ଥା କ'ଣ ତାଙ୍କର ରହିଛି କାହିଁକି ସେମାନେ ଜମି ପଟ୍ଟା ଏବଂ ତାଙ୍କର ଯେଉଁ ମୌଳିକ ସୁବିଧା ସେମାନଙ୍କୁ ମିଳିବା କଥା ସେମାନେ ପାଇପାରୁନାହାନ୍ତି ଏବଂ କ'ଣ କ'ଣ ଅଭିଯୋଗକୁ ନେଇକି ମଧ୍ୟ ସେମାନେ ଏଠି ଓହ୍ଲାଇଛନ୍ତି ଆମେ ସିଧାସଳଖ ଯିବା ସେଠି ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ଦେବା ଏବଂ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେହେତୁ ସେମାନେ ଦାବିପତ୍ର ବର୍ତ୍ତମାନ ଦେବା ପାଇଁ ଆସୁଛନ୍ତି ପାଞ୍ଚ ଦଫା ଦାବି ମଧ୍ୟ ତୁରନ୍ତ ସ୍ଥାନରେ ସ୍ଥାୟୀ ପଟ୍ଟା ଦାବି ପ୍ରଦାନ କରାଯାଉ ଲଘୁ ଖଣିଜ ଉଦ୍ୟୋଗର ଯେଉଁ ଚୋରାଚାଲାଣ ହେଉଛି ତାକୁ ବନ୍ଦ କରାଯାଉ ଏବଂ ବିଭିନ୍ନ ସମସ୍ୟା ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଏଠି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରୁଛନ୍ତି ତାଲା ପଡ଼ିଛି ଏବଂ ଯେତେବେଳେ କୋର୍ଟରେ କୋଉଠି ଏଠି ଯେଉଁ ବିଧାୟକଙ୍କ ନାଁରେ ଅଭିଯୋଗ ସେଠି ଆସୁଛି ଯେ ବିଧାୟକଙ୍କ ଇସାରାରେ ସବୁ କାର୍ଯ୍ୟ ଚାଲିଛି ତହସିଲଦାର ନିଜେ ବିଧାୟକଙ୍କ ଇସାରାରେ ସବୁ କାମ କରୁଛନ୍ତି ବୋଲି ଯାହାକି ସିଧାସଳଖ ସ୍ମୃତିରେଖା ପହି ଅଭିଯୋଗ କରୁଛନ୍ତି ସେ ଏଠି ଛିଡ଼ାକି ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଏଠି ରଣହୁଙ୍କାର କରୁଛନ୍ତି ତହସିଲଦାରଙ୍କର ଯେଉଁ ବେଆଇନ କାର୍ଯ୍ୟରେ ଯେଉଁ ଲିପ୍ତ ହେଉଛନ୍ତି ସେ ଅଭିଯୋଗ କରୁଛନ୍ତି ତାକୁ ନେଇକି ମଧ୍ୟ ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଅନ୍ୟପଟେ ଯେଉଁମାନେ ବିସ୍ଥାପିତ ଲୋକ ଭୂମିହୀନ ଲୋକ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ଯେହେତୁ ବର୍ତ୍ତମାନ ଏହି ରାଲି କରାଯାଇଛି
କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ତହସିଲଦାରଙ୍କୁ କୁହାଯାଉଛି ସେ ସାମ୍ନାକୁ ଆସନ୍ତୁ, ତାଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିବେ ଏବଂ ଯେହେତୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଗହଳି ଚହଳି ହୋଇଛି ଏବଂ ଦୃଶ୍ୟ ମୁଁ ଆହୁରି ଦେଖିବି ବର୍ତ୍ତମାନ ଯେଉଁମାନେ ସବୁ ଭୂମିହୀନ ଯେଉଁ ବିସ୍ଥାପିତ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ତା ସହିତ ଯିଏ ନେତ୍ରୀ ଅଛନ୍ତି ସ୍ମୃତିରେଖା କହି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, କିଛି ଅଛନ୍ତି ଭୂମିହୀନ ବିସ୍ଥାପିତ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ ଆପଣଙ୍କ କ'ଣ ହେଇଛି ସମସ୍ୟା, କେଉଁ ସମସ୍ୟାକୁ ନେଇକି ଆପଣ ପଟା କରିବା ପାଇଁ କିଏ ଦଉ ସରକାରୀ ଦଉନି ଆଉ କିଏ ଦଉନି ଆଉ କ'ଣ କରୁ ଆମେ କ'ଣ କହିମୁ, ଆମେ ଚାଲିଛୁ ଲୋକ, ଆମର ପଟା ପାଉଛି ନାହିଁ, କିଛି ନାହିଁ, ଘର ଦ୍ୱାର ମଳେ ନାହିଁ, ମୂଲିଆ ମୂଳ ଖଟିରେ ଖାଉଛୁ, ନକଟିର ଭୋକ ଅବସର ଆମେ ରହୁଛୁ, ତେଲିଆ ମୁଣ୍ଡରେ ତେଲ ଢାଳୁଛୁ, ନୁକୁରା ମୁଣ୍ଡକୁ କିଏ ଚାହୁଁଛି, ପଡ଼ିକି ଆମେ ଗରିବ ଲୋକ ଛୋଟ ହେଇ ମରୁଛୁ। ସମସ୍ୟା କେଉଁ ସମସ୍ୟାକୁ ନେଇ ଆପଣ ମଧ୍ୟ ଅଛନ୍ତି, ଯାହାକି ସମାଧାନ ଆପଣ ହେଇପାରୁନି ଯାହା ଆପଣ ଭାବୁଛନ୍ତି? ସାର୍ କ'ଣ ଗରିବ ଲୋକ ଖଟିଲେ ଖାଉଛୁ ଆଉ କିଛି ପଟା ପତର ପାଉନୁ ସାର୍। ଏଠାକାର ସ୍ଥାନୀୟ ଲୋକ ବା ଯେଉଁମାନେ ଅଭିଯୋଗ ବା ଯେଉଁମାନେ ବିସ୍ଥାପିତ ବା ଯେଉଁମାନେ ସୁବିଧା ପାଇପାରୁନି ତାଙ୍କୁ ପ୍ରତିକ୍ରିୟା ନେବା, ଆପଣ ଯେଉଁ ଆସୁଛନ୍ତି ଏଠି ଆନ୍ଦୋଳନରେ ସାମିଲ ଅଛନ୍ତି, କ'ଣ ଆପଣଙ୍କ ସମସ୍ୟା ରହିଛି? ଆଜ୍ଞା ମୋ ସମସ୍ୟା ଅଛି, ମୁଁ ଗୋଟେ ନିହାତି ଗରିବ ଚାଷୀ କୁଡ଼ିଆ ଲୋକ, କିନ୍ତୁ ମୋର ନା ଇନ୍ଦିରା ଆବାସ ମୋର ଅଛି ନା ବିଜୁ ପକ୍କା ଘର ଅଛି, ଏସବୁ କିଛି ମୋର ମିଳୁନି କି ଆମକୁ ଦେଉନାହାନ୍ତି। ଯେତେବେଳେ ଆପ୍ଲିକେସନ୍ ଦେଲାବେଳକୁ ମୋ ସ୍ତ୍ରୀର କ୍ୟାନ୍ସର ପେସେଣ୍ଟ, ତା ପାଇଁ ମୁଁ ଆପ୍ଲିକେସନ୍ ପେସେଣ୍ଟ ଆଣୁନି, ମୋ ଗୋଟେ ତାଙ୍କ ପାଇଁ ଗୋଟେ ଇନ୍ଦିରା ଭତ୍ତା ବି ଆମର ହେଇପାରୁନି, କହୁଛନ୍ତି ଏମାନେ କଂଗ୍ରେସ ଅଛନ୍ତି ଆଗ କିଛି ହେବନି, ଏତିକି କହି ମୋ ବକ୍ତବ୍ୟ। ଯେଉଁ ଅଭିଯୋଗ ବର୍ତ୍ତମାନ ଶୁଣୁଥିଲେ ଲୋକମାନଙ୍କ ଲମ୍ବା ଲିଷ୍ଟ ଅଛି, ଲମ୍ବା ସୂଚୀ ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ରହିଛନ୍ତି ତାଙ୍କ ବିରୁଦ୍ଧରେ, ତହସିଲଦାର ବିରୁଦ୍ଧରେ ଏବଂ ଯେଉଁ ସମସ୍ୟାର ସମାଧାନ ତାଙ୍କର ହୋଇପାରୁନି ତାଙ୍କଠୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। ଯେଉଁ ଅଭିଯୋଗ ହେଉଛି ବର୍ତ୍ତମାନ ତହସିଲଦାରଙ୍କ ବିରୁଦ୍ଧରେ ବା ଯେଉଁ ଯେଉଁ ବିସ୍ଥାପିତ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ସହାୟତା ପ୍ରଦାନ କରାଯାଉନି, କାହିଁକି ଏଭଳି ଭାବରେ କାର୍ଯ୍ୟ ହେଉଛି ଧର୍ମଶାଳା? ଏଠି ବିଧାୟକଙ୍କ ଇଙ୍ଗିତରେ ତହସିଲଦାର ମହୋଦୟ କାର୍ଯ୍ୟ କରୁଛନ୍ତି। ଆମର ଗାନ୍ଧୀ ଛକରେ ଗୋଟିଏ ଆଦିବାସୀ ବସ୍ତି ଅଛି, ଯେଉଁଠି ମାନେ 30 ଘର ରହିଛନ୍ତି, ସରକାର ତାଙ୍କୁ ଆଧାର କାର୍ଡ଼ ଦେଇଛି, ଆଇ କାର୍ଡ଼ ଦେଇଛି, ପଟା ଦେଲାବେଳକୁ ତାକୁ କହୁଛି ଏଇଠୁ ଉଠ, ଆମେ ଏଠି ମଦ ଗୋଦାମ କରିବୁ। ଯେଉଁମାନଙ୍କ ଶ୍ରମରେ ଚଣ୍ଡିକୋଲ ବଜାର ତିଆରି ହୋଇଛି ସେମାନଙ୍କର ରହିବାର ଅଧିକାର ଏଠି ନାହିଁ, ରାମକର ଅଛି ଏବଂ ଆପଣଙ୍କ ଭାଷାରେ ରଙ୍ଗମହଲ ଏଠି ତିଆରି ହୋଇପାରିବ, କିନ୍ତୁ ଗରିବ ଲୋକ ଆଦିବାସୀ ନୁହଁ, ଏ ଅଞ୍ଚଳର ଅଧିବାସୀ ସେମାନଙ୍କର ରହିବାର ହକ୍ ନାହିଁ। ଏଠି ତହସିଲଦାର କାହା ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି ସେ କଥା ଜନସାଧାରଣଙ୍କୁ ଜଣାଉ। କହୁଛି ତହସିଲଦାର କାହା ଇଙ୍ଗିତରେ କାମ କରୁଛନ୍ତି, କ'ଣ ଭାବୁଛନ୍ତି ଆପଣ, କାହିଁକି ଏଭଳି ଭାବରେ ଲୋକ ସମସ୍ୟାର ସମ୍ମୁଖୀନ ଭାବରେ? ଆପଣମାନେ ଜାଣିଛନ୍ତି କଥା, ଯେଉଁ କ'ଣ ତହସିଲଦାର ଏଠି ଯେଉଁ ମାଫିଆରାଜ ଚାଲିଛି, ଏଠି ବିଜେଡ଼ି ସରକାର, ଏଠି ବିଶେଷ କରିକରି ଆମର ଯେଉଁ ବଳବନ୍ତ ରାୟ ଅଛନ୍ତି ଲୋକପ୍ରତିନିଧି, ତାଙ୍କର ଇଙ୍ଗିତରେ ହିଁ ଚାଲିଛି ପ୍ରତ୍ୟେକ କାର୍ଯ୍ୟ। ବିଧାୟକଙ୍କ କଥା ବା ସିଧାସଳଖ ଅଭିଯୋଗ ଆସୁଛି ଯେ ଆହୁରି କିଛି ଅଛନ୍ତି ବିସ୍ଥାପିତ ଅଛନ୍ତି ଯେଉଁମାନେ କ୍ଷତିପୂରଣ ପାଇପାରିନି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା। ଯେଉଁ ନିହାତି ଭାବରେ କେଉଁଟା କେଉଁଠି ଲୋକମାନଙ୍କର ସମସ୍ୟାର ଲମ୍ବା ସୂଚୀ ରହିଛି, ଯାହାକି ଲୋକମାନେ ନିଜେ ଅଭିଯୋଗ କରୁଛନ୍ତି, ନିଜେ ଦାବି କରୁଛନ୍ତି, ତାଙ୍କୁ ଯେଉଁ ବିସ୍ଥାପିତ ହୋଇଛନ୍ତି ତାଙ୍କୁ ଜମି ପଟା ମିଳୁନି, ତାଙ୍କୁ ଜମି ମିଳୁନି, ଯେଉଁମାନେ ଚାଷୀ ଅଛନ୍ତି ତାଙ୍କର ଯେଉଁ ସମସ୍ୟାକୁ ନେଇକି ଯାଉଛନ୍ତି ତାଙ୍କ ସମସ୍ୟାର ସମାଧାନ ହୋଇପାରୁନି, ଯେଉଁମାନେ ଗରିବ ଖଟିଖିଆ ମଜଦୁର ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଯେଉଁ ସହାୟତା ମିଳିବା କଥା ତାହା ମଧ୍ୟ ମିଳିପାରୁନି, ମୁଁ ପୁଣି ଦୃଶ୍ୟ ବର୍ତ୍ତମାନ ଦେଖେଇବି। ସେଥିପାଇଁ ଆଜି ଧର୍ମଶାଳାର ଅନେକ ହଜାର ହଜାର ସଂଖ୍ୟାର ଏଠାକାର ସ୍ଥାନୀୟ ବାସିନ୍ଦା ସମସ୍ତେ ଏକଜୁଟ୍ ହୋଇଛନ୍ତି, ଏକାଠି ହୋଇଛନ୍ତି, ସମସ୍ତେ ନିଜ ନିଜର ଦାବିକୁ ନେଇକି ଏଠି ସ୍ମୃତିରେଖା ପହିକ ନେତୃତ୍ୱର ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତହସିଲଦାରଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଆମେ ପୁଣି ଏଠାକାର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ ଯେଉଁ ଆସୁଛନ୍ତି ଏଠି ସାମିଲ ଅଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, ମହୋଦୟ ଆପଣଙ୍କର କ'ଣ ସମସ୍ୟା ରହିଛି, କେଉଁ ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନି ଧର୍ମଶାଳାର? କଥା ତ କୁହାଯାଉଛି ଏଠି ଲୋକମାନେ ନିହାତି ଭାବରେ କେଉଁଠି ନା କେଉଁଠି ଅଛନ୍ତି, ଆହୁରି କିଛି ଅଛନ୍ତି ମହିଳାମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ଯେହେତୁ ସିଧାସଳଖ ଏଠି ତହସିଲଦାରଙ୍କର କାର୍ଯ୍ୟାଳୟକୁ ବର୍ତ୍ତମାନ ପ୍ରବେଶ କରିବେ ନେତ୍ରୀ ସ୍ମୃତିରେଖା ପହି, ତାଙ୍କରି ନେତୃତ୍ୱ ଯେହେତୁ ଏହି ବିରାଟ ବଡ଼ ଆନ୍ଦୋଳନ ବର୍ତ୍ତମାନ ଆସିଥିଲା ଏବଂ ସେମାନେ ଯାଇକି ଏବେ ତହସିଲଦାରଙ୍କ ପାଖକୁ ଯିବେ, ଦାବିପତ୍ର ପ୍ରଦାନ କରିବେ ଏବଂ ଯେଉଁ ଯେଉଁ ସଂଗୀନ ଅଭିଯୋଗ ବର୍ତ୍ତମାନ ଆସୁଛି କେବଳ କାହିଁକି ସେ ଅଭିଯୋଗ କରୁନାହାନ୍ତି, ଯାହାକି ଆମେ ବାସ୍ତବ ଚିତ୍ର ଦେଖାଉଥିଲୁ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ଅଛନ୍ତି ତାଙ୍କୁ ସେ ସହାୟତା ପ୍ରଦାନ କରାଯାଉନି, ସେମାନେ ସେ ସହାୟତା ପାଇପାରୁନାହାନ୍ତି ଏବଂ ଆମେ ଅନେକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲୁ ଏବଂ ସେଇ କଥାକୁ ଆଧାର କରିକି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଏଭଳି ଭାବରେ ଘଣ ବିକ୍ଷୋଭ ବର୍ତ୍ତମାନ କରାଯାଉଛି ଏବଂ ଆହୁରି କିଛି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମଶା ଯେଉଁ କଥା କୁହାଯାଉଛି ଏବଂ ଯେଉଁ ଦାବି ବର୍ତ୍ତମାନ ହେଉଛି ଲଘୁ ଖଣି ଚୋରା କାରବାର ଠୁ ଆରମ୍ଭ କରିକି ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଖଣି ଲୁଟ୍ ହେଉଛି, ରାଜସ୍ୱ ହାନି ହେଉଛି, ଖଣି ତ ଲୁଟ୍ ହେଉଛି,
ପଥର କଥା ପଥର ଲୁଟ୍ ହେଉଛି ଏବଂ ବାଲି ଲୁଟ୍ ହେଉଛି ଏବଂ ବିଶେଷ କରିକି ଆଜି ଉତ୍ତର ପ୍ରତାପ ପଞ୍ଚାୟତରେ ମୁଁ ବିଶେଷ କରି କହୁଛି ମୁଁ ଉତ୍ତର ପ୍ରତାପ ପଞ୍ଚାୟତର ଏବଂ ଧର୍ମଶାଳା କଂଗ୍ରେସ ଦଳର ମୁଁ ଉପସଭାପତି ଅଛି ତେଣୁ ମୁଁ ଦେଖୁଛି ଯେ କଥା କ'ଣ ସେଠି ଯେଉଁଠି ଜଙ୍ଗଲ ଜମି ସଂରକ୍ଷିତ ରଖାହେଇଛି ସେଠି ବେଆଇନ ଭାବରେ ରାସ୍ତା ନିର୍ମାଣ କରାଯାଉଛି ଏବଂ ସେ ରାସ୍ତାକୁ ନିର୍ମାଣ କରିକି ବର୍ତ୍ତମାନ ସେମାନେ କଥା କ'ଣ ପଟ୍ଟା ପ୍ରଦାନ ଦାବିରେ ରଣହୁଙ୍କାର ବନ୍ୟା କ୍ଷତିପୂରଣରୁ ବଞ୍ଚିତ ଚାଷୀଙ୍କୁ ସାହାଯ୍ୟ ମଧ୍ୟ ଦାବି କରାଇଛି ଯାହାକୁ ନେଇ ଆଜି ଧର୍ମଶାଳା ତହସିଲ କାର୍ଯ୍ୟାଳୟ ଘେରାଉ କରିଛି କଂଗ୍ରେସ ଏବଂ ଗୋଟିଏ କଥା କଂଗ୍ରେସର କି ଯେଉଁ ବିସ୍ଥାପିତ ରହିଛନ୍ତି ସେମାନଙ୍କୁ କାହିଁକି ଥଇଥାନ କରାଯାଉନି ଅନ୍ୟପଟେ ଯେଉଁଭଳି ଭାବରେ କୁଶାସନ ଚାଲିଛି ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ଚାଲିଛି ଧର୍ମଶାଳାରେ ସେଇ ନେଇ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି ବେନିୟମ ରାସ୍ତା ନିର୍ମାଣ କରାଯାଉଛି ସେଠି କଥା ହେଉଛି କ'ଣ କେବଳ ମାଫିଆ ରାଜ କେବଳ କଥା ହେଉଛି କ'ଣ ତାଙ୍କ ନିଜ ଲୋକଙ୍କୁ ଥଇଥାନ କରିବା ପାଇଁ ଠିକାଦାରୀଙ୍କୁ ଥଇଥାନ କରିବା ପାଇଁ ଗୋଟେ ମାଫିଆ ରାଜ ଚାଲିଛି ମୁଁ କେବଳ ଧର୍ମଶାଳା ଏ ଗୋଟେ ଲୁଟ୍ ଅଞ୍ଚଳରେ ବର୍ତ୍ତମାନ ପରିଣତ ହେଉଛି କୋଟି ନା କୋଟି ଅଭିଯୋଗର ଲମ୍ବା ଲିଷ୍ଟ ଅଛି ଯାହାକି ସିଧାସଳଖ ଏଠାକାର ସ୍ଥାନୀୟ ବାସିନ୍ଦା ସେମାନେ ହିଁ ଅଭିଯୋଗ କରୁଥିଲେ ଏବଂ ସେ ଅଭିଯୋଗକୁ ବର୍ତ୍ତମାନ ଆମେ ଶୁଣାଉଥିଲୁ ଏବଂ ଯେହେତୁ ଏଠି ତହସିଲଦାରଙ୍କ କାର୍ଯ୍ୟାଳୟରେ ଏଠି ଘେରାଉ ବର୍ତ୍ତମାନ କରାଯାଇଛି ସମସ୍ତେ ଯାଇକି ଭିତରେ ବର୍ତ୍ତମାନ ପ୍ରବେଶ କରିବେ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବେ ଏବଂ ଆହୁରି କିଛି ଅଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ସେମାନେ କ'ଣ କହୁଛନ୍ତି ସେମାନେ କେଉଁ ଦାବିକୁ ନେଇକି ବର୍ତ୍ତମାନ ଏଠି ଆସୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେଉଁମାନେ ବିସ୍ଥାପିତ ରହୁଛନ୍ତି ବା ଯେଉଁମାନେ ବେସହାରା ବେଆଇନ ଭାବରେ କାରବାର ହେଉଛି ବିଭିନ୍ନ ଅଭିଯୋଗ ବର୍ତ୍ତମାନ ଆସିଛନ୍ତି ସିଧାସଳଖ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏଠାକାର ବାସିନ୍ଦାମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଆମେ ସିଧାସଳଖ ଯିବା ପ୍ରତିକ୍ରିୟା ନେବା ସେ ଯେହେତୁ ସେ ଏଠି ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି ଯେହେତୁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଘେରିବା ପାଇଁ ଯେହେତୁ ଏଠି ଅବସ୍ଥା ଉପସ୍ଥିତ ଅଛନ୍ତି ଭିତରେ ଜୋର ଜବରଦସ୍ତି ଧସେଇ ପଶାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଯେହେତୁ ତହସିଲଦାରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ନେତାମାନେ ଏବଂ ଯେଉଁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଲୋକମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଭିତରେ ପ୍ରବେଶ କରିବେ ଆମର କହିବା କଥା ସାର ଆମେ ଏତେ ଲୋକ ଏଠି ହେଇଛୁ ତହସିଲଦାର ଆମର ଛୋଟିଆ ଇଏଟାକୁ କାହିଁ ଦାବି ପୂରଣଟା ରଖୁନାହାନ୍ତି ଆମେ କଣ ତାଙ୍କର ହଇରାଣ କରୁଛୁ ସିଏ ଯୋଉମାନଙ୍କ ଖାଇଛନ୍ତି କି କଣ କରୁଛନ୍ତି ସେଟା ଅଲଗା ଆପଣ ଆମର ହଜାର ହଜାର ଲୋକ ଏଠି ଅସୁବିଧାରେ ପଡ଼ୁଛନ୍ତି ଆପଣଙ୍କୁ ଗୋଟେ ଦାବି ଜଣାଉଛନ୍ତି ଆପଣ ସେଟାକୁ ଆଶା କରି ସହଜରେ ତ ଗ୍ରହଣ କରିବା କଥା ଆପଣ କାହିଁ ଗ୍ରହଣ କରୁନାହାନ୍ତି ଗେଟ୍ ଭଙ୍ଗା ଏକଥା କହିଁ ପର୍ଯ୍ୟନ୍ତ ଯାଉଛି ତହସିଲଦାରକୁ ଭାଇ ମିଡ଼ିଆ ଭାଇ ଆପଣ ଟିକେ ଏକ୍ସପୋଜ୍ କରନ୍ତୁ ଯୋଉ କଥା କୁହାଯାଉଛି ତହସିଲଦାରଙ୍କ ଯୋଉ ମାନେ ଗୁହାରୀ ଆଣିଛନ୍ତି ତହସିଲଦାରଙ୍କ ପାଖରେ ସେ କାହିଁକି ଶୁଣୁନାହାନ୍ତି ସେ କାହିଁକି ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ବା ଯେଉଁ ଦାବିକୁ ନେଇକି ସେମାନେ ଏଠି ବାରମ୍ବାର ଆସୁଛନ୍ତି ସେ ଦାବି କାହିଁକି ତହସିଲଦାର ଶୁଣୁନାହାନ୍ତି ତ ଏଭଳି ଭାବରେ ଲମ୍ବା ଲିଷ୍ଟ ଅଛି ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ଆହୁରି କିଛି ଅଛନ୍ତି ଏଠାକାର ମହିଳାମାନେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଆପଣ ଶୁଣିଥିଲେ କି ଲୋକମାନଙ୍କ ଭିତରେ ଯେଉଁ କ୍ଷୋଭ ରହିଛି ଯେଉଁଭଳି ଭାବରେ ତାଙ୍କୁ ଯେଉଁ ସୁବିଧା ଯୋଗାଇ ଦେବା କଥା ସେ ସୁବିଧାରୁ ତାଙ୍କୁ ବଞ୍ଚିତ କରାଯାଉଛି ନା ବିସ୍ଥାପିତଙ୍କୁ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉଛି ନା ଚାଷୀଙ୍କୁ ମଧ୍ୟ ସହାୟତା ଦିଆଯାଉଛି ଆମର କିଛି ହେଇପାରୁ ନାହିଁ ତାହେଲେ ଆମେ କ'ଣ ଭୋକ ପଛେ ରହିବୁ ଘର ଦୁଆ ନାହିଁ ସିଏ ଆମକୁ ଉଠେଇବାକୁ ଚେଷ୍ଟା କରୁଛି ଇଏ ମଦ ଭାଟି କରିଛନ୍ତି ସେ ମୁଣ୍ଡା ଗୁଡ଼ାକ ଉଠିକି ପଳେଇ ଯାଆନ୍ତୁ ବୋଲି ଏଇ କଥା ସକାଶେ ଆମେ ପଟା ପତର କିଛି ନାହିଁ ମିଳିବା କଥା ବା ଜମି ପଟ୍ଟା ମିଳିବା କଥା ବିସ୍ଥାପିତଙ୍କୁ ତାହା ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ ଯାହାକି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଆମେ ଆହୁରି କିଛି ପ୍ରତିକ୍ରିୟା ନେବା ଏଠାକାର ମହିଳାମାନେ ଅଛନ୍ତି ସେ ମହିଳାମାନେ ସେ କ'ଣ କହୁଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସେମାନେ କ'ଣ କହୁଛନ୍ତି କ'ଣ ଦାବିକୁ ନେଇକି ଯେହେତୁ ସେମାନେ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ତହସିଲଦାରଙ୍କୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ଦାବି ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି ହେଲେ ତାଙ୍କ ଦାବିକୁ ଶୁଣୁନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବ ସିଧାସଳଖ ତାଜା ଚିତ୍ର ଯେ ବିକ୍ଷୋଭକାରୀମାନେ ବା ଯେଉଁମାନେ ଏଠାକାର ସ୍ଥାନୀୟ ବାସିନ୍ଦା ଏବଂ ନେତୃତ୍ୱରେ ସ୍ଥାନୀୟ ନେତୃବୃନ୍ଦ କଂଗ୍ରେସର ତାଙ୍କ
ନେତୃତ୍ୱରେ ଆଜି ଲକ୍ଷ ଲକ୍ଷ ଲୋକମାନେ କହିବାକୁ ଗଲେ ଶହ ଶହ ଲୋକମାନେ ଆଜି ତହସିଲ ଅଫିସ୍ ଘେରାଉ କରୁଛନ୍ତି। ସେମାନଙ୍କର ଦାବି ରହିଛି କି ସେମାନଙ୍କ ଯେଉଁ ମୌଳିକ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଇଛି ତାଙ୍କୁ ସେସବୁ ପ୍ରଦାନ କରାଯାଉ। ଅନ୍ୟପଟେ ତହସିଲ ଅଫିସ୍ ପୋଲିସ ଛାଉଣିରେ ମାନେ ପରିବର୍ତ୍ତନ କରାଯାଇଛି, ଯେହେତୁ ଲୋକମାନେ ବେଶ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ସେମାନଙ୍କ ଦାବି ପୂରଣ କରାଯାଉ ବୋଲି ସେମାନେ ଆସୁଛନ୍ତି। ନିତ୍ୟରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ଅଧିକା ପଇସା ଦେବ, ସେ ଧର୍ମଶାଳାକୁ ଆସିବ, ଏଠି କାର୍ଯ୍ୟାନୁଷ୍ଠାନ କରିବ କି? ଆମେ ତ ଗୁହାରି କରିବୁ ଯେ ସେ ତାଙ୍କ ପ୍ରଭୁ ତହସିଲଦାରଙ୍କୁ ରହିକି ଚୋରି ହେଉଛି, ଏଠି ରାତାରାତି ହେଉଛି, ଲୋକମାନେ ନିରଳା ଗରିବ ଲୋକ କେତେ ବର୍ଷ ରହିଛନ୍ତି, ତାଙ୍କ ଭର୍ତ୍ତା ଛିନ୍ନାଛି ନା ଇନ୍ଦିରାବାସ ହେଉଛି ନା ଘର ମୁଣ୍ଡିଆ ହେଉଛି, ସେ ହତାଶ ହେଇଗଲେ ଆସିକି ପଚିଶ ବର୍ଷ ପର୍ଯ୍ୟନ୍ତ ହତାଶ ହେଇଗଲେ ଏମାନଙ୍କୁ କଟା ହେଉଛି, ଏମାନଙ୍କୁ ଦିଆଯାଉନି, କାହିଁକି ନିଜେ ତହସିଲଦାର ହେଇକି ଲୁଟମାର ଚାଲିଛି, କେତେ ଦିନ ଚାଲିବ? ଆଉ ଚାଲିବନି, ନିଆଁ ଜଳିବ। କୋଟି କୋଟି କରିବାକୁ ଚେଷ୍ଟା କରାଯାଉଛି ଏବଂ ଆଣିବା ଚେଷ୍ଟା କରାଯାଉଛି ଏବଂ ଯେଉଁମାନେ ଏଠି ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗ ଶୁଣାଯାଉନି, ତାଙ୍କର ଦାବି ଶୁଣାଯାଉନି, ତାଙ୍କ ଦାବିକୁ ରଖାଯାଉନି। ଯେହେତୁ ଏଠି ତହସିଲଦାରଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଉଥିଲା, ନେତ୍ରୀ ସ୍ମୃତିରେଖା ପାହି ନିଜେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଭିତରେ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ ଏବଂ ତହସିଲଦାର ନିଜେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ଯେହେତୁ ଏଠି ଗେଟ୍ ସମ୍ମୁଖରେ ବିକ୍ଷୋଭକାରୀମାନେ ଅଛନ୍ତି, ପଛପଟେ ପୋଲିସ ବାହିନୀ ଅଛି, ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଉନି, ଯେହେତୁ ସେମାନେ ଦାବିକୁ ନେଇକି ତାଙ୍କର ଆସୁଛନ୍ତି, ତାଙ୍କର ଦାବି ପ୍ରଦାନ କରାଯାଉନି ଏବଂ ଯେହେତୁ ସେ ବିଭିନ୍ନ ଦାବିକୁ ନେଇକି ସେମାନେ ଏବେ ଅପେକ୍ଷା କରୁଛନ୍ତି, ଦାବି କାହିଁକି କେହି ଶୁଣୁନାହାନ୍ତି, ଯାହାକୁ ନେଇକି ନିହାତି ଭାବରେ କୋର୍ଟରେ କୋର୍ଟ ଏଠି ଯେଉଁ ରହୁଛି ରହୁଛନ୍ତି ଏବଂ ତାଙ୍କର ଯେଉଁ ରହୁଛି ଦାବି ରହୁଛି, ଦାବି କାହିଁକି ସେ ଶୁଣୁନାହାନ୍ତି। ଏଠାକାର ଆହୁରି କିଛି ଅଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମଶା ଯେଉଁ କଥା କୁହାଯାଉଛି ଆପଣମାନଙ୍କୁ ଯେଉଁ ସମସ୍ୟା ଆପଣଙ୍କ ସମସ୍ୟା କ'ଣ ରହୁଛି? ପଟା ଜମି ଆଜ୍ଞା, ପଟା ଆଜ୍ଞା, ପଟା ଜମିକୁ ଅନାବାଦୀ ପକାଉଛି, ଗରିବ ଲୋକମାନଙ୍କ କଥା କିଛି ଶୁଣୁନାହିଁ ତହସିଲ, ତହସିଲ ଟଙ୍କା କୋଟି କୋଟି ଟଙ୍କା ଖାଉଛି ତହସିଲ ବାବୁ, ଆଜ୍ଞା ତହସିଲ ଟଙ୍କା ଖାଉଛି, ବହୁତ ଅନାବାଦୀ କରୁଛି ଲୋକମାନଙ୍କ ପଟା ପାଉଛି କିଛି ମିଳୁନାହିଁ, ବହୁତ ଘର ଅନ୍ୟାୟ କରୁଛି ତହସିଲ ବାବୁ, ସେ ଭାବୁଛନ୍ତି 10 ଲକ୍ଷ 5 ଲକ୍ଷ ଦିଅ ତୁମେ ଆରାମ ବେଳେ କରିଦେବୁ, ଏଭଳି ଭାଇଆ କୋଟି ଯେ ତହସିଲଦାରଙ୍କର ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଠି ଅପେକ୍ଷା ଥିଲା ତହସିଲଦାର ଆସିବେ, ତାଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସେ ଆଲୋଚନା କୋଟି ତହସିଲଦାର କରିବା ପାଇଁ ତାଙ୍କ ସହିତ ଆସିଲାନି ଏବଂ ଲୋକମାନେ ନିଜେ ଏଠାକାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କର ଯେଉଁ ଦାବି ରହୁଛି ସେ ଦାବି ପୂରଣ କରାଯାଇପାରୁନି, ତାଙ୍କର ଦାବି ପୂରଣ ହୋଇନା ମାନେ କରୁନାହାନ୍ତି ଏବଂ ଯେହେତୁ ସେମାନେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରୁଥିଲେ ଯେ ତହସିଲଦାର ଆସିବେ, ତାଙ୍କର ଦାବି ଶୁଣିବେ, ତାଙ୍କର ଯେଉଁ ରହିଛି ଅଭିଯୋଗ ରହିଛି ତାକୁ ମଧ୍ୟ ଶୁଣିବେ, ଏଇଟା କୋଟି କୋଟି ହୋଇପାରୁନାହିଁ ଏବଂ କୋଟି କୋଟି ଆମେ କହିପାରିବା ଏଠି ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି, ଲମ୍ବା ସୂଚୀ ରହିଛି, ତାହା କୋଟି କୋଟି ସମସ୍ତଙ୍କୁ ଆଚମ୍ବିତ କରିଛି ସମସ୍ତଙ୍କୁ ଏବଂ ଯେଉଁ ଅଭିଯୋଗ ଆହୁରି ଗୋଟେ ଆସୁଛି, ଯେହେତୁ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଏଭଳି ସବୁ କାର୍ଯ୍ୟ ହେଉଛି ବୋଲି ଏଠାକାର ଲୋକମାନେ ଅଭିଯୋଗ କରୁଛନ୍ତି, ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି। ଆହୁରି ଗୋଟେ ସାଙ୍ଘାତିକ କଥା ହେଲା ଯେ ଯେଉଁ କୁହାଯାଉଛି ଯେ ଯେଉଁ ରହିଛନ୍ତି ତହସିଲଦାର ବା ଯେଉଁମାନେ ଏଠି ଅଧିକାରୀମାନେ ଏଠି ଆସିକି ନିୟୋଜିତ ହେଉଛନ୍ତି ସେମାନେ କୋଟି ନା କୋଟି ଯେଉଁ ପଇସା ଯିଏ ଅଧିକ ଦେଇପାରିଲା ସେମାନଙ୍କର ମଧ୍ୟ ନିଲାମୀ ହେଉଛି, କେଉଁମାନେ ଅଧିକ ପଇସା ଦେଇପାରିବେ ସେଇମାନେ ହିଁ ଏଠି ଆସିକି ଯେଉଁ ରହିଛି ଅଧିକାରୀ ଭାବରେ କାର୍ଯ୍ୟ କରିପାରିବେ। ଆମେ ସିଧାସଳଖ ଯିବା, ପୁଣି ପ୍ରତିକ୍ରିୟା ନେବା ନେତ୍ରୀ ସ୍ମୃତିରେଖା ପହିଙ୍କ ଠାରୁ, ପୁରା ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ ଆସିଥିଲେ ଆଲୋଚନା କରିବା ପାଇଁ, ଆଲୋଚନା କରିବା ପାଇଁ କାହିଁକି ଆସିଲେନି ତହସିଲଦାର, କାହିଁକି ଡରୁଛନ୍ତି? ଗୋଟେ ଚୋର କେବେ ଦିନରେ ଆସେନି, ଚୋର ସବୁବେଳେ ରାତିରେ ଆସେ, ତହସିଲଦାର ହେଉଛନ୍ତି ଚୋର, ବିଧାୟକ ମହୋଦୟ ହେଉଛନ୍ତି ଚୋରର ବାପ, ତ ଯେତେବେଳେ ଚୋରର ବାପ ଇନ୍ଷ୍ଟ୍ରକ୍ସନ୍ ଦେବ ତହସିଲଦାର ମହୋଦୟ ସେତିକିବେଳେ ଆସିବେ। ଆଗାମୀ ଦିନରେ ଆଜି ଦାବିପତ୍ର ନେଇଛନ୍ତି, ଆଜି ଗୋଟିଏ ଦିନେ ଆମେ ଦେଖାଇଲୁ କି ଲୋକମାନେ ଯଦି ତାଙ୍କର ଯାହା ଦାବି ଅଛି ପୁରା ନହେଲା, ଆଜି 3000 ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ଗୋଟିଏ ଦିନ ଆମେ ଦେଖାଇଲୁ, ଏଇଟା ହେଉଛି ଗୋଟିଏ ଆମେ ତାଙ୍କୁ ଆମର ନିଜର ଦେଖାଇଲୁ କି ଲୋକମାନେ କେଉଁପରି ଭାବରେ ଆଉ ବିକ୍ରି ହେବେ ନାହିଁ। ଆଗାମୀ ଦିନରେ ଯଦି ଆଧିଏରୁ ଆମର ଦାବି ଗୋଟିଏ ବି ପୁରା ନହେଲା, ଆଗାମୀ ଦିନରେ ଆମେ ତହସିଲ ଅଫିସକୁ ଚଢ଼େଇ ଦେବୁ ନାହୁଁ। ଏଇଟା ଖାଲି କଥାରେ ନାହିଁ, ଆପଣ ବି ଦେଖିଥିବେ ଆଜି, ଆପଣ ବି ଦେଖିଥିବେ ଆଜି ତହସିଲ ଅଫିସ ଚାଲିବ ନାହିଁ, ଆଇଦର ତହସିଲଦାର ବାହାରିବ ନହେଲେ ତହସିଲ ଅଫିସରେ ଚାବି ପଡ଼ିବ। ଏ ଦାବିକୁ ପୁରା ହେବା ଦରକାର, କାହିଁକି ଏଠି ସମସ୍ତେ ଧର୍ମଶାଳା ହେଉଛି ଗୋଟେ ଚୋର ଅଞ୍ଚଳ, ଧର୍ମଶାଳାରେ ଚୋରି ହେଉଛି, ଏଠି ବିଧାୟକ ଠାରୁ ନେଇକି ଏଠି
କଣ୍ଟ୍ରାକ୍ଟର ଠାରୁ ନେଇକି ଏଠି ଅଫିସର୍ସ ମାନଙ୍କ ଠାରୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ମଧୁଚନ୍ଦ୍ରିକା ଚାଲିଛି। ଧର୍ମଶାଳା ହେଉଛି ଗୋଟିଏ ଗୋଟିଏ ଚୋରର ଗଡ, ଏଇଟା ହେଉଛି ଗୋଟିଏ ଚୋରି କରିବାର ଏମିତି ସ୍ଥାନ। ଏଠି ସବୁ ଜିନିଷ ଚୋରି, ଏଠି ବ୍ଲାକ୍ ମେଟାଲ ଚୋରି, ମରମ ଚୋରି, ବାଲି ଚୋରି, ମାଟି ଚୋରି, ଜାଗା ଚୋରି, ଇନ୍ଦିରାବାସ ଚୋରି, ଏଠି ପିଲାମାନଙ୍କର ଛୋଟ ଛୋଟ ଯେଉଁ କପଡ଼ା ଆସୁଛି ଅଙ୍ଗନବାଡ଼ିରେ ସେଟା ବି ଚୋରି। ଏଠି ସମସ୍ତେ ବିଧାୟକ ମହୋଦୟ ଏଠି ସମସ୍ତଙ୍କୁ ଚୋର ବନେଇ ଦେଇଛନ୍ତି। 30 ବର୍ଷ ଧରି ବାପ ପୁଅର ଯେଉଁ ଶାସନ ଚାଲିଛି, ସେ ବାପ ପୁଅର ଶାସନରେ ସେମାନେ ଭାବିଛନ୍ତି କି କିଛି ମଦ ମାଂସ ଦେଇକି ସବୁଦିନେ ଲୋକମାନଙ୍କୁ ମୁହଁ ବନ୍ଦ ରଖିବେ, କିନ୍ତୁ ଆଗାମୀ ଦିନରେ ସେଟା ହେବ ନାହିଁ। ଲୋକମାନେ ଆଉ ମଦ ମାଂସରେ ଆଉ ପଇସାରେ ଲୋକ ବିକ୍ରି ହେବେ ନାହିଁ। ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ତାଙ୍କ ଅଧିକାର ମାଗିବା ପାଇଁ, ଆଉ ଯେଉଁ ପ୍ରତି ତାଙ୍କ ଅଧିକାର ମିଳିବ ନାହିଁ। ଅଫିସ ତ ଅଫିସ ଏମିତି ନ ହଉ କି ଖାଲି ବଳବନ୍ତ ରାୟଙ୍କ ଘରେ ଯାଇକି ବସନ୍ତୁ। ଆପଣ ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି। ତାଙ୍କ ନାଁରେ ଥାନା କେସ୍ ରେଜିଷ୍ଟର ହେଉଛି, ସେ ବିଧାୟକ ହୁଅନ୍ତୁ ବା ତହସିଲଦାର ବା କୌଣସି ଅଧିକାରୀ, ତାଙ୍କ ନାଁରେ ଏଫ୍ଆଇଆର୍ ହେଉଛି। ଏଫ୍ଆଇଆର୍ ହେଲା ପରେ ବି କାର୍ଯ୍ୟାନୁଷ୍ଠାନ କିଛି ହେଉନି। ଆପଣଙ୍କୁ ମୁଁ ଆଗରୁ ବି କହୁଥିଲି କିଛିଟା ଉପରେ ଉପରେ କିଛି ବଡ଼ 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 ଉପରେ କିଛି ବଡ଼ ବଡ଼ ନେତାମାନେ ଅଛନ୍ତି, ଯେଉଁମାନଙ୍କ ଛତ୍ର ଛାୟାରେ ଇଏ ଛୋଟ ଭାକୁର ମାଛ ଉପରେ ଅଛି। ଏମାନେ ହେଉଛନ୍ତି ଛୋଟ ଛୋଟ କଣ୍ଟି ମାଛ ମାନେ, ଏମାନେ ସେମାନଙ୍କର ଛତ୍ର ଛାୟାରେ ଏମାନେ ପୁକୁର ପୁକୁର ହେଉଛନ୍ତି। ସେଇଥିଲାଗି ଆପଣ ଦେଖୁନାହାନ୍ତି ବ୍ଲାକ୍ରୋଜ୍ ଯେମିତି ଏତେ ବିରାଟ ବଡ଼ ଘଟଣା, ତଥାପି ଆଜି ପର୍ଯ୍ୟନ୍ତ ତାର କିଛି ହେଲା ନାହିଁ, ଚପିକି ରହିଗଲା, ତା ଦେହରେ କାହାର ହାତ ଅଛି? ଆପଣ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଏବେ ସ୍ମିତାରାଣୀ ବିଶ୍ୱାଳ କେସ୍ କୁଆଡ଼େ ଗଲା? ଆଜି ଡଙ୍କାରୀ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ ହେଇଥିଲା, ଆଜି ଡଙ୍କାରୀ ସବୁ ଜିନିଷ ଫେର ଥରେ କେମିତି ଇଲିଗାଲ ବ୍ଲାଷ୍ଟିଂ ହେବା ଆରମ୍ଭ ହେଇଗଲାଣି। ତ ଆପଣ ଭାବନ୍ତୁ କିଛି ଦିନ ଏମାନେ ଆଖିରେ କଭର କରିବେ, କିଛି ଦିନ ଏମାନେ ଆଖିରେ ଧୂଳି ଜଗିବେ, ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, କାହିଁକି ଏମାନେ ଜାଣିନଥିଲେ କି ଲୋକମାନେ ରାଜରାସ୍ତା କରିକି ବିରୋଧ କରିବେ? ଆଉ ଯେଉଁ ଦିନ 8ରୁ ଆହୁରି ଅଧିକ ଲୋକମାନେ ରାଜରାସ୍ତାକୁ ଆସିକି ବିରୋଧ କରି ଆରମ୍ଭ କରିବେ, ସେତିକିବେଳେ ଆଙ୍କର କଳାକାରନାମା ଚାଲିବ ନାହିଁ। ଅଭିଯୋଗ ହେଉଛି ଯେ ଆପଣମାନେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନୋତଲୁ, ସେମାନେ ମଧ୍ୟ ସେ ସମାନ କଥା କହୁଥିଲେ ଯେ ଯେଉଁମାନେ ବିସ୍ଥାପିତ ଅଛନ୍ତି, ଯେଉଁମାନଙ୍କୁ ମାନେ ସେମାନେ ମଧ୍ୟ ଲମ୍ବା ଲିଷ୍ଟ ମଧ୍ୟ ସେମାନେ ଆଣିଛନ୍ତି, ସେମାନେ ମଧ୍ୟ ନିଜେ ସେଇ କଥାକୁ ଅଭିଯୋଗ କରୁଛନ୍ତି, ତାଙ୍କର ଯେଉଁ ଦାବିକୁ ସେମାନେ ନେଇକି ଆସୁଛନ୍ତି ତାଙ୍କ ଦାବି ଶୁଣାଯାଉନି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଶାସକ ଦଳଙ୍କ ଇସାରାରେ ଏମାନେ କାମ କରୁଛନ୍ତି, କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେହି ନେଉନାହାନ୍ତି? ବାରମ୍ବାର ଅଭିଯୋଗ ହେଉଛି ଆପଣମାନେ ମଧ୍ୟ ବିଭିନ୍ନ ସ୍ୱର ଉଠାଉଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ଆଜି ଯେଉଁ ଲୋକମାନେ ଆସିଛନ୍ତି, ଆଜି ଯେଉଁ ଲୋକମାନେ ଆସୁଛନ୍ତି, ଆପଣମାନେ ବିରାଟ ବଡ଼ ବଡ଼ ଆନ୍ଦୋଳନ ଦେଖିଥିବେ, ଆଜି ଯେଉଁ ଲୋକମାନେ ଆସିଛନ୍ତି 100 ଟଙ୍କା ମଦ ମାଂସରେ ଆସିନାହାନ୍ତି। ମୁଁ ଜଣକୁ କାହାକୁ ମଦ ପିଇବା ପାଇଁ ପଇସା ଦେଇନାହିଁ, ମୁଁ ଜଣକୁ କାହାକୁ ବି ଟଙ୍କାଟେ କହି ନାହିଁ କି ଆପଣ ମାନେ ଆସନ୍ତୁ ପଇସା ନିଅନ୍ତୁ। ଆଜି ଆସିବା ପୂର୍ବରୁ ମୁଁ ରାତିରେ ମାଂସ ଦେଇନି ଖାଇବା ପାଇଁ, ମାତ୍ର ଡାଲମା ଭାତ ପେଟ ଇଏ କରିବା ପାଇଁ ମୁଁ ଆସିଛି। ଲୋକମାନେ ଆଜି ଦେଖେଇଦେଲେ ଆଉ ମଦ ମାଂସର ଶାସନ ଆଉ 100 ଟଙ୍କାର ଶାସନ ଚାଲିବ ନାହିଁ। ବହୁତ ଦୀର୍ଘ ଦିନ ଧରି ବହୁତ କିଛି ଜିନିଷ ଆପଣ ଯେମିତି କହୁଛନ୍ତି, ଦୀର୍ଘ ଦିନ ଧରି ଏମାନେ ଦାବି ଦେଇ ଆସୁଛନ୍ତି, ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାହିଁକି କେଉଁଠି ନା କେଉଁଠି ଏଠି ବିରୋଧ କରିବା ପାଇଁ କିଏ ନଥିଲେ? ଏ ଲୋକମାନଙ୍କୁ ଡରେଇକି ନିଷ୍ପାସିତ କରିକି ରଖିଥିଲେ, ତମର ଇନ୍ଦିରାବାସ କାଟିଦେବୁ, ତମର ଭତ୍ତା କାଟିଦେବୁ, ତମର ରେସନ କାର୍ଡ କାଟିଦେବୁ। କିନ୍ତୁ ଆଜି ଲୋକମାନେ ଜାଣିଗଲେଣି କି କିଏ ଚାହିଁଲେ ରାସନ କାର୍ଡ କଟିବ ନାହିଁ, କିଏ ଚାହିଁଲେ ଭତ୍ତା ଖଣ୍ଡେ ଆମର ଯିବ ନାହିଁ, ଆମକୁ ରାସନ ମିଳିବ, ଆମେ ଅଧିକାର ଅଛି ଆମକୁ ଇଏ। ଆଜି ଲୋକ ଜାଣିଗଲେଣି କି ଆମକୁ ବଞ୍ଚିତ ଯଦି କରିଦେବେ ତ କରିଦିଅନ୍ତୁ, କିନ୍ତୁ ଆମେ ଆମ ଅଧିକାର ଲାଗି ଯେଉଁ ଲୋକମାନେ ଅଛନ୍ତି ଡରିକି ଆସିନାହାନ୍ତି କି ଆମେ ଆଜି ଆସିଲୁ, କାଲିକି ବିଧାୟକ ମହୋଦୟ ଆମକୁ ଦେଖିଦେବେ। ଯେଉଁ ପଞ୍ଚାୟତରୁ ସବୁ ଆସିଛନ୍ତି, ସବୁ ପଞ୍ଚାୟତରେ ବିଜେଡି ସରପଞ୍ଚ କାହାଠାରୁ ଏମାନେ ଡରି ନାହାନ୍ତି, ଡରେଇଛନ୍ତି ରାତିରେ କି ଆପଣମାନେ ଯିବେ ନାହିଁ, ଆପଣଙ୍କର ଆମେ କାଟିଦେବୁ ରାସନ କାର୍ଡ କାଟିଦେବୁ, ସବୁ ଜିନିଷ କାଟିଦେବୁ। ତଥାପି ଆଜି ଦେଖେଇଦେଲେ କି ଆଗାମୀ ଦିନରେ ସ୍ୱର ଉତ୍ତୋଳନ କଲାବେଳେ ଆଉ ଡର ଭୟ ରହିବ ନାହିଁ। ଆମେ ଇଏ ଚୋରା ଶାସନକୁ ଆଗାମୀ ଦିନରେ ଆମେ ୟାକୁ ବନ୍ଦ କରିବୁ, ଆମେ ବିଧାୟକ ମହୋଦୟକୁ ଗଦିରୁ ବାହାର କରିବୁ, ଆଉ ଇଏ ଯେଉଁ ଚୋର ଇଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଇଏ ଆମର ଅଫିସର୍ସଙ୍କ ଭିତରେ ଆଉ ଆମ ବିଧାୟକ ମହୋଦୟଙ୍କ ଭିତରେ ଆଉ କିଛି ମୁଠିବାର କଣ୍ଟ୍ରାକ୍ଟରଙ୍କ ଭିତରେ ଆଉ ଇଏ ମଧୁଚନ୍ଦ୍ରିକା ଚାଲିବ ନାହିଁ।
ଧନ୍ୟବାଦ ଇମ୍ରାନ୍। ଇଏ ରହିଥିଲେ ଆମର ପ୍ରତିନିଧି ଇମ୍ରାନ୍ ଖାନ୍ ଏବଂ ଆଲୋଚନା କରିଥିଲେ ସ୍ମୃତିରେଖା ପହିଙ୍କ ସହିତ ଏବଂ ସେ ଯାହା କହିଛନ୍ତି କି ଯଦି ତାଙ୍କ ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ସେଭଳି ଏକ ପ୍ରତିକ୍ରିୟା ରଖିଛନ୍ତି। ସମୟ ଯାଇଛି, ମତକୁ ଏଇଠି ରଖିବା। ନମସ୍କାର।